ଫ୍ରେଣ୍ଡସ୍ କେତେଥର ଖରା ହେଉଛି ଖରାରେ ବି ମୋର ମାନେ ଆକ୍ଟିଭ ଅଫିସ୍ ସାର୍ଙ୍କ ସହିତ ମୋର କଥା କାମ କର ତମେ ସେଠି ଠିଆ ହେଇଥାଉ ବୁଝିଲ ସାଙ୍ଗ କଲ୍ରେ କଥା ହେଉଛି ଭାଉଜଙ୍କ ସହିତ କଥାବାର୍ତ୍ତା ହେଉଛି ମିଠା ଆଣିକିନା ଦେଲାଣି ମାନେ ରସାବଳି ଆଣି ଦେଲାଣି ଆଉ ମୁଁ ଖରାରେ ବିଶେଷ କିଛି କହୁନି
ଅଛି। ଆଜି ମୁଁ ମାନେ ବୁଲି ଆସିଲି ମନ୍ଦିର ବଳଦେଉଛୁ, ପାଦ ଏତେ ତାତି ଯାଉଛି ଯେ ପୁଅ କେଉଁଠି ଅଛି ଦେଖିପାରୁଥିବ, ପୁରା 12 ବାଜିବାକୁ ଆସିଲାଣି, ଏତେ ଖରା, ପୁରା ଫାଙ୍କା ମାଙ୍କା ଲାଗୁଛି। ଜଗନ୍ନାଥଙ୍କର ମୋର ମହିମା ଅଛି, ଏବେ ପୁରୀ ଯାଇଥିଲି ପୁଣି ଏବେ ମନ୍ଦିର ଆସିଲି। ମୋର ଏଠି ସାଙ୍ଗ ପାଖରେ କାମ ଥିଲା ଆର୍ଟି ଅଫିସ୍ କେନ୍ଦ୍ରାପଡ଼ାରେ, ସେଥିପାଇଁ ଏଠି ମନ୍ଦିର ପଳେଇ ଆସିଲି। ଦେଖନ୍ତୁ।